କର ଦୁଇଟାକୁ ରଖିଦିଅ, ଗୋଟାକୁ ବଡ଼ଟାକୁ ରଖ, ଗୋଟାକୁ କାଟିବ। ହଁ ଗୋଟାକୁ ଦେଖେଇଦେଲେ ହେଇଯିବ। ସେଇଟା ତ ଲାଗିବ ନାଇଁ କି, ଲାଗିକି ଥିବ, ଚୋପା ଛଡ଼ା ଦରକାର ନାହିଁ। ସାଇଡ଼ରୁ ଦାଢ଼ ମାରି କାଟିବାକୁ ପଡ଼ିବ। एपट साइडटा एपट मार काढ़ी दे थोड़ा फुटा फुटा जहाँ सब काढ़ी दे मंजीटा था देखो तड़ू कर बाल्टी पानी धोई देता
ସହିତ ଗାଲି ଆଉ ଗାଲି ଗୋଟେ ଅନ୍ତନାଡ଼ି ଗୋଟେ ଆଉ ମାଛ ଲିଭର ଏଇଟା आगे तो खोल के देखो ଟିକେ ପକାଅ
ହେଲ୍ଦି ପାଉଡ଼ରଟା ଏଇଟା ଦେଖ। ହଳଦୀ ଲୁଣ ସୋରିଷ ତେଲ ପଡ଼ିଲେ ଆଉ ବ୍ୟାକ୍ଟେରିଆ ଫର୍ମେସନଟା ହେବାର ନାହିଁ କି ପ୍ରିଜର୍ଭ ହେଇକି ରହିଲା। ଅଣ୍ଡାରେ ଲଗେଇ ଦିଅ ରହିଲା ଅଣ୍ଡା ବାକି ଗୁଡ଼ା ସେମିତି ଥାଉ ସେଠି ସେଟା। ତାପରେ ନେକ୍ସଟ ଲୁଣି ହେଇଯିବ ସେ ଖାଇବନି ଘର ଖାଇବା ପାଇଁ ତ ଲୁଣ ବି ଏଇଟା ଗୋଟେ ଥାପି ଦିଅ।
ହଳଦୀ ବି ଗୋଟେ ଜାଗାରେ ରଖିବେ। ଲୁଣଟା ଆର ପଟେ ଟିକେ ମାରିଦିଅ। ଖୋଲିଦିଅ ସେଟାକୁ। ଲୁଣ ଟିକେ ହଳଦୀ ଟିକେ ମାରିଦିଅ।